ଘଟଗାଁ ବଡ଼ ମସିଣାବିଲା ଗ୍ରାମର ଧାନରେ ଚକଡ଼ା ରୋଗ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଚକଡ଼ା ରୋଗ ଲାଗିଥିବା ବେଳେ ଘଟଗାଁ ବ୍ଲକରେ ମଧ୍ୟ ଚକଡ଼ା ରୋଗ ଲାଗିଥିବା ଦେଖାଯାଇଛି। ବଡ଼ ମସିଣାବିଲା ପଞ୍ଚାୟତର ବଡ଼ ମସିଣାବିଲା ଗ୍ରାମର ପୂର୍ବତନ ସରପଞ୍ଚ ବିଜୟ ନାୟକଙ୍କ 2.5 ଏକର ଧାନ ଜମିରେ ହାଇବ୍ରିଡ୍ ଲକ୍ଷ୍ମୀ ପ୍ଲସ୍ରେ ଚକଡ଼ା ରୋଗ ଲାଗିଥିବା ସୂଚନା ମିଳିଛି। ସେହିପରି ଢେଙ୍କିକୁଟ ପଞ୍ଚାୟତର କପାସପଡ଼ା ଗ୍ରାମରେ ମଧ୍ୟ ଚକଡ଼ା ରୋଗ ଲାଗିଥିବା ନିର୍ମଳ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଏହି ରୋଗରେ ଔଷଧ ପ୍ରୟୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପୂର୍ବତନ ସରପଞ୍ଚ ବିଜୟ ନାୟକ ସୂଚନା ଦେଇଛନ୍ତି। ଏ ବିଷୟରେ କୃଷି ବିଭାଗକୁ ସେ ସୂଚନା ଦେଇଥିଲେ ମଧ୍ୟ କୃଷି ବିଭାଗ ପହଞ୍ଚିନଥିବା ମଧ୍ୟ ଖବର ମିଳିଛି। ଏଣୁ କୃଷି ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ବିରୋ ରିପୋର୍ଟ କେଡି ନୁଜୁଡ଼ିଆ। ଆମ ଏଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟା କହିଛନ୍ତି 3 ଫୁଟ କିମ୍ବା 3 ମିଟର ଡିଷ୍ଟାନ୍ସରେ ଆପଣମାନେ ଦୂରତା କରିକି ଧାନ ଗଛକୁ ସାଇଡ଼ କରିବେ, ଆମେ ସେୟା ବି କଲୁ। କିନ୍ତୁ ଆମେ ସ୍ପ୍ରେ କରିବା ପରେ ଆଜି ଆମେ ଯଦି ପୁରା ଜମିକୁ ଆଜି ଦେଖିଲୁ, ତା ବି ଆଜି ବି ରୋଗ ପୋକ ଲାଗିଛନ୍ତି ଚକୁଡ଼ା, ଯେଉଁଟାକି ଆମେ ଚକୁଡ଼ା ପାଇଁ ସବୁ ପ୍ରଯତ୍ନ କରୁଛୁ, ଆଜି ବି ଲାଗିଛନ୍ତି ସେ। ତେଣୁ ମୁଁ ଚାହିଁବି ବିଭାଗ ଅଧିକାରୀ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଥିଲେ ଆମର PS ମେମ୍ବର ଆସିଥିଲେ, ସିଏ ଆସିକି ପ୍ରସେସ ବତେଇଲେ। ଆମର ବେହେରା ବାବୁ ଯିଏ ଆମର କୃଷି ଦାୟିତ୍ୱରେ ଅଛନ୍ତି ସେ ବି ଆସିଥିଲେ। ମୁଁ ଚାହିଁବି କିନ୍ତୁ ସେ ଆସିକି ପ୍ରତ୍ୟକ୍ଷ ଭାବରେ ଏଠି ଦେଖନ୍ତୁ ଆମ ଜମିକୁ, ଆମ ଚାଷ ଜମି କେମିତି ହେଇଛି ତା'ର ଅବସ୍ଥା। ଖାଲି ଫୋନ୍ରେ ସବୁ କହିଦେଲେ ହୁଏନି, ଆପଣମାନେ ସେଥିପାଇଁ ଅଛନ୍ତି ଦାୟିତ୍ୱରେ, ଦାୟିତ୍ୱ ଟିକେ ନିର୍ବାହ କରନ୍ତୁ ପ୍ଲିଜ୍ ପ୍ଲିଜ୍ ଆସନ୍ତୁ। ଭାଇ ଆପଣଙ୍କର ନାଁଟା କ'ଣ? ମୋ ନାଁ ହେଉଛି ବିଜୟ କୁମାର ନାୟକ, ଆଉ ମୁଁ ବଡ଼ ମସିଣାବିଲା ଗ୍ରାମ ପଞ୍ଚାୟତରୁ ମୁଁ ବଡ଼ ମସିଣାବିଲା ଲୋକ ଆଜ୍ଞା। ଆଜ୍ଞା, ଆଉ ଆମର ଯେଉଁ ବିଭାଗୀୟ ଅଧିକାରୀ କହିଥିଲେ ଯେ ଚକୁଡ଼ା ପୋକ ପାଇଁ ଯେଉଁ ଓସିନ୍ କହିଥିଲେ, ଆପଣ ଦେଖିପାରୁଥିବେ ଏଠି ଓସିନ୍ରୁ ଆଣିଛୁ, ତା'ପରେ ଏଇ ମେଡ଼ିସିନ୍ ବି ଯେଉଁଟା କହିଥିଲେ ସେ ମେଡ଼ିସିନ୍ ମଧ୍ୟ ପ୍ରୟୋଗ କରୁଛୁ। ଆଉ କିନ୍ତୁ ଏବେ ପର୍ଯ୍ୟନ୍ତ ଦୁଃଖର ବିଷୟ ବିଭାଗୀୟ ଅଧିକାରୀ ଆସିନାହାନ୍ତି, ଆଉ ଏଇ ଓସିନ୍ ପ୍ରୟୋଗ କଲା ପରେ ମଧ୍ୟ ଆମ ଚକୁଡ଼ା ପୋକ ଏଠି ହଟୁନାହାନ୍ତି। ମୁଁ ଏଠି କରିଛି 1.5 ଏକର ଉପରେ ଜାଗାର ଏଠି ମୋର ଚାଷ ଜମି ରହିଛି, ଯେଉଁଠିକି ଆମର ଚକୁଡ଼ା ପୋକ ଲାଗି ସାରିଛନ୍ତି, ଆଉ ଏଇଟା ବ୍ୟାପିବାର ଢେର ସମ୍ଭାବନା ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ, ଚାଷୀ ମଧ୍ୟ ସୁଦର୍ଶନ ବାବୁ ଅଛନ୍ତି। ଆଉ ଏଇ ମେଡ଼ିସିନ୍ ପ୍ରୟୋଗ କଲା ପରେ ମଧ୍ୟ ଯେଉଁ ଚକୁଡ଼ା ପୋକ ହଟିବେନି ଆମେ କ'ଣ କରିବୁ, କାହିଁକିନା ପ୍ରଥମରୁ ଆମେ ଏଇ ଚକୁଡ଼ା କ'ଣ ଆମେ ଜାଣିନଥିଲୁ, ଆମ ଗ୍ରାମ ପଞ୍ଚାୟତରେ ଆମ ବ୍ଲକରେ ଚକୁଡ଼ା ପୋକ କିଛି ନଥିଲା। ଏବେ ଚକୁଡ଼ା ପୋକ ଯଦି ଆସିଛି, ଆଉ ଆମେ ଇନ୍ସୁରାନ୍ସ ମଧ୍ୟ କରୁଛୁ ଆଜ୍ଞା, ବିଭାଗୀୟ ଅଧିକାରୀ ଆସିକି ଆମ ଫଟୋ ଉଠାନ୍ତୁ, ଆଉ ଆମ ବିଲର ଦୁର୍ଦ୍ଦଶା ଜାଣିଲେ ପରେ ହିଁ ଯାଇକିରି ଆମେ କିଛି ସୁଫଳ ପାଇପାରିବୁ ବୋଲି ଭାବୁଛୁ ଆଜ୍ଞା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ଆସନ୍ତୁ, ବିଭାଗୀୟ ଅଧିକାରୀ ମହୋଦୟ ଆସନ୍ତୁ, ଆଉ ଟିକେ ଦେଖନ୍ତୁ ଆପଣ ଆମ ବିଲର ଅବସ୍ଥା ଦେଖିପାରୁଥିବେ, ଦେଖିପାରିବେ ନିଶ୍ଚିତ, ଆପଣ ଯଦି ସୁଟ୍ କରିପାରିବେ ବିଲକୁ ଦେଖନ୍ତୁ କେମିତି ବିଲର ଅବସ୍ଥା ଅଛି। ପୁରା ନାଲି ପଡ଼ିଯାଇଛି ଆଜ୍ଞା, ଆମ ବିଲ ପୁରା ନାଲି ପଡ଼ିଯାଇଛି, ଆମେ ଭାସିଯିବୁ ଆଜ୍ଞା, ପୁରାପୁରି ଭାସିଯିବୁ।